କିରେ ପାଣ କ'ଣ ହେଲା? ତୋର ଅସୁବିଧାଟା ଫାଷ୍ଟ କହ, ବୁଝିବା କ'ଣ ହେଲା। କହିବି ଆଉ କ'ଣ, କିଛି ଲୋକ ମୋ ଫସଲରେ ଝାଡ଼ ବସି ଫସଲ ନଷ୍ଟ କରିଦେଇଛନ୍ତି। ଆପଣ ହେଉଛନ୍ତି ପଞ୍ଚାୟତର ସରପଞ୍ଚ, ଚାଲନ୍ତୁ ଦେଖିବେ ମୋର ଫସଲର କେତେ ନଷ୍ଟ ହେଇଛି। ସେଇଥିପାଇଁ ମୁଁ ଯାଏଁ କ୍ଷତିପୂରଣ, କ୍ଷତି କରିଥିବା ଲୋକଙ୍କୁ ଉପଯୁକ୍ତ ଦଣ୍ଡ। ଏହି କଥା, ଯେଉଁମାନେ ତୋର ଫସଲର ଏମିତି ବୁଦା ଆଳିଆ କଣ୍ଟା ଉପରେ ଝାଡ଼ା ବସିଛନ୍ତି, ଫସଲ ନଷ୍ଟ କରୁଛନ୍ତି, ସେମାନଙ୍କୁ ପିଟି ପିଟି ଡାଙ୍ଗ କରିଦେବି। ଚାଲ ଦେଖିବା କ'ଣ ହେଇଛି ଫସଲ। ବାପା, ଏଇ କଣ୍ଟ ବୁଦାରେ ହଗିବାର ମଜା ଆଉ କେଉଁଠି ନଥିଲା। ସେଥିପାଇଁ ଆମେ ସାଙ୍ଗମାନଙ୍କୁ ଧରି ଏଇଠି ସରପଞ୍ଚଙ୍କର ଝିଅ ମଧ୍ୟ ଏମିତି ହଗିବ ବୋଲି ମୁଁ ଜାଣିନଥିଲି। ଏ ସାରେ ମୋ ଛାତିରୁ ହାର୍ଟଟାକୁ ବାହାରି ପଡ଼ିଲାଣି। ପାଣ ଇଏ କ'ଣ ହେଉଛି? ଆଙ୍କର ଗୁଅ କାହିଁ ଦୁଶୁନି ତ? ନାହିଁ ସରପଞ୍ଚ ବାବୁ, ଆପଣଙ୍କର ଝିଅର କିଛି ବି ବୁଦ୍ଧି ନାହିଁ। ଆପଣଙ୍କ ଝିଅ କଳାକୁ ହଗିଛି, ମୁଁ ଦେଖିଛି ଆଖିରେ। ଦେଖ, ଏ ପଡ଼ିଆରେ କିଏ କଳା କିଏ ରଙ୍ଗ ସବୁ ଜାଗାରେ ହଗିଛନ୍ତି। ଇଏ ତ ଦେଖନ୍ତୁ ସରପଞ୍ଚ ବାବୁ, ଆଗେ ସତରେ ହଗିଛନ୍ତି। ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି? ସେଥିପାଇଁ ଦେଖନ୍ତୁ ସରପଞ୍ଚ ବାବୁ, ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଦେଖ ମୋ ହାତରେ ଟିକେ ହଗି ଦିଅ, ଆପଣଙ୍କୁ ବିଶ୍ୱାସ ହେଇଯିବ। ତା ହାତରେ ହଗିଦିଅ, ଟିକେ ହଗିଦଉ। ତୁ ନେବେ ବୁଢ଼ା। ପାଣ ମୋ ଝିଅ ହଗିଥିବା ଯୋଗୁଁ ତୁ କେତେ କ'ଣ ନେବୁ? 10,000 ଟଙ୍କା। ଠିକ୍ ଅଛି ରେ ପାଣ, ମୁଁ ତ କଥା ରହିଲି, ତୋତେ 10,000 ଟଙ୍କା ଦେଲି। ଗନ୍ଧେଇଲା ତମ ଝିଅଙ୍କୁ କହିଦେବ ଏବେ ଘର ହଗିବେ। ବଢ଼ିଆରେ ଆଜି କଣ୍ଟା ବୁଦାରେ ହଗିବନି ନେ, 10,000 ଟଙ୍କା ନେ। ଚାଲ ଏଇଠୁ ଯିବା, ଚାଲ। ମୁଁ ଆହୁରି ବଢ଼ିଆରେ ହଗିବି, ଦେଖେ। ଏ ଯାଲ Letting me in, get your ass to the line. Get your ass to the back of the line.